नमस्कार पॉजिटिव भारत सहित मु विकास बुलेटिन आरंभ करबा किंतु प्रथमे देखि नबा कोन रहिछि हेडलाइंस देशरे तळमुहा कोरोना कमी चलिछि संक्रमण और मृत्यु संख्या गत 24 घंटा रे देशरे संक्रमण संख्या 1,52,000 52 दिन मध्य रे नुवा संक्रमण रे रेकर्ड सर्वनिम्न अधिक ब्लैक फंगस महोषधि पठाइला केन्द्र आज 30,000 अधिक वायल पठाइबा नहीं सूचना अमेरिका रु भी पहुंचला 2,00,000 इंजेक्शन जून सुधा आहुरी आमदानी लक्ष्य रे केन्द्र दिल्ली हाईकोर्ट को गुरुत्वपूर्ण राय बंद हेब नाही सेंट्रल विस्ता प्रकल्पर कार्य प्रकल्पर रही राष्ट्रीय महत्व एणु बंद पाई दायर पिटिशन को दिल्ली हाईकोर्ट कले खारज आवेदनकारी ऊपर 1,00,000 टंकार जरिमाना आज विश्व तमाखु बर्जन दिवस तमाखु उत्पादन बिक्री संरक्षण वितरण उपर राज्य सरकार लगाई कटकणा नाली पिता तले रही जाइछि कटकणा विभिन्न स्थान में खोलाखोली बिक्री होउछि तमाखु जातीय द्रव्य एवं लोकंकु टीकाकरण नहीं सचेतन करबा को आगे आसिला बॉलीवुड मास वैक्सीनेशन कैंपेन में शामिल हेले लोकप्रिय सिंगर सोनू निगम निजे टीका नेबा सह लोकंकु तुरंत टीका नेबा पई कले उत्साहित आसवा संपूर्ण खबर को कमी चली संक्रमण और मृत्यु संख्या गत 24 घंटा मध्य देश में कोरोना संक्रमितों संख्या 1,52,000 तलू को खसी आसा बेले मृत्यु संख्या 3,000 सामान्य अधिक रही गत 52 दिन मध्य आज दैनिक नुआ संक्रमण रेकर्ड सर्वनिम्न रही जमापड़ केन्द्र स्वास्थ्य मंत्रालय तथ्य अनुसार देश में 24 घंटा मध्य 1,52,734 नूतन संक्रमण चिन्हट होती सहित 3,128 मृत्यु संख्या रेकर्ड कर तथ्य को मिसाई भारत में समुदाय कोविड संक्रमण मामला 2,80,47,534 मृत्यु संख्या 3,29,100 पहुंची से ही गत 24 घंटा मध्य 2,38,000 सुस्थ हो फेर सह समुदाय सुस्थ संख्या पूरा भारत में 2,92,342,342 पहुंची नहीं सूचना रही सेपटे राज्य एवं केन्द्रशासित अंचल को पठागला अधिक ब्लैक फंगस महोषधि 30,000 अधिक एम्फोटेरिसिन बी मेडिसिन को पठा जाइछि सबु राज्य को ब्लैक फंगस संक्रमण एवं दिनक दिन व्यापक होउतबारु चिंता बढ़ी आज संक्रमितों संख्या 11,700 अधिक थिबा बेले खूब शीघ्र यह 12,000 छुईबाक जाउछि बढ़ुवा ब्लैक फंगस संक्रमण को दृष्टि रखी केन्द्र पक्ष लगातार पठा जाऊ मेडिसिन सरकार गत 22 तारीख सुधा 1,50,000 वायल संग्रह करी विभिन्न राज्य को जोगाई सारी देश में मे मस 1,52,000 एम्फोटेरिसिन बी वायल प्रस्तुत होता बेले जून को ता बढ़ी 2,55,000 उत्पादन बढ़िया नहीं आशा कर सरकार मे मस 3,63,000 वायल बाहर आमदानी करने जून मास रे मध्य आहुरी 3,15,000 वायल मगाइबो बोली मध्य कहिछन्ति इतिमध्यरे अमेरिकारु 2,00,000 इंजेक्शन आसी भारत में पहुंचीथिबा जणा पडिछि जहाँ सूचना रही राज्य एवं केन्द्रशासित अंचल को पठागला अधिक ब्लैक फंगस महोषधि 30,000 अधिक एम्फोटेरिसिन बी जो मेडिसिन ब्लैक फंगस महोषधि खुआउे पठाई दि जाइवा नहीं सूचना रही एने की आज केन्द्रमंत्री डी वि सदानंद सूचना देखते 30,000 अधिक वायल पठा जा पूर्व 2,00,000 अधिक वायल विभिन्न राज्य एवं केन्द्रशासित अंचल को पठा जा सहित जहाँ सूचना मिलूँ जे पाखापाखि वर्तमान 11,000 अधिक ब्लैक फंगस रोगी चिन्हट होती किभली तुरंत चिकित्सा दि जापर से दिग्वे केन्द्र सरकार पदक्षेप नौकर विदेश वायल को मगा जाऊँ अधिक आलोचना करवा आम सहित स्वास्थ्य विशेषज्ञ डाक्टर प्रियजित पाणिग्राही जोड़ी जाती तो पाणिग्राही आपको स्वागत करुच्चे अर्गस न्यूज को प्रथम तो ब्लैक फंगस को लेकिन अनेक द्वंद्व रोचे खासकर आपड़ कहतु जो ब्लैक फंगस के अधिक विपज्जनक ये जो औषध कथा कह जाए एम्फोटेरिसिन बी ये केते मात्रा रे फलप्रद रहा
ବ୍ଲାକ୍ ଫଙ୍ଗସ୍ ଆକ୍ଚୁଆଲି ଚାରିଆଡ଼େ ଏବେ ନ୍ୟୁଜ୍ ଗୋଟେ ଚାଉସ୍ ଭଳିଆ ହେଇଯାଇଛି। ବ୍ଲାକ୍ ଫଙ୍ଗସ୍ ହେଲା ଗୋଟେ ନର୍ମାଲ୍ ଫଙ୍ଗସ୍ ଯେଉଁଟାକି ମ୍ୟୁକର୍ ମାଇକୋସିସ୍ ଆମେ ମେଡ଼ିକାଲ୍ ଟର୍ମରେ କହୁଛୁ। ସେ ଫଙ୍ଗସ୍ଟା ଆକ୍ଚୁଆଲି ସବୁ ଜାଗାରେ ରହେ, ମେନ୍ଲି ମାଟିରେ ଥାଏ, ଫଳରେ ଥାଏ, ପନିପରିବାରେ ଥାଏ, ପଚା ଫଳ ପନିପରିବାରେ, କନଷ୍ଟ୍ରକ୍ସନ୍ ସାଇଟ୍ ଆଗରେ ବି ଥାଏ। ସିଏ ଆମର ମେନ୍ଲି ଦେହକୁ ନାକ ଆଉ ପାଟି ଇନହେଲେସନ୍ ଦ୍ୱାରା ଜମିଯାଏ, ନାକରେ ଜମିଯାଏ, ତାପରେ ଲଙ୍ଗସ୍କୁ ଯାଏ, ପ୍ରୋବ୍ଲେମ୍ ହୁଏ। ତ ଏଇଟା ଆକ୍ଚୁଆଲି ଆମେ ନର୍ମାଲି ବି ନେଉ, କିନ୍ତୁ ଆମମାନଙ୍କୁ କିଛି ହୁଏ ହେଇନଥାଏ ୟୁଜୁଆଲି, ମାନେ ପୂର୍ବରୁ ବି କିଛି ନୂଆ ଫଙ୍ଗସ୍ ନାହିଁ ଏଇଟା। କିନ୍ତୁ ଇନଫେକ୍ସନ୍ଟା ବହୁତ ରେୟର, କାରଣ ଇଏ ସବୁବେଳେ ଇମ୍ୟୁନୋ କମ୍ପ୍ରୋମାଇଜ୍ଡ ପେସେଣ୍ଟକୁ ହିଁ ହୁଏ। ଇମ୍ୟୁନୋ କମ୍ପ୍ରୋମାଇଜ୍ଡ ପେସେଣ୍ଟ ମାନେ କୋଭିଡ୍ ପେସେଣ୍ଟ ଅଲରେଡ଼ି ଇମ୍ୟୁନୋ କମ୍ପ୍ରୋମାଇଜ୍ ଥାଉଛନ୍ତି। ତା ସହିତ ସେମାନେ ଷ୍ଟିରଏଡ଼୍ ନିଅନ୍ତି, କାରଣ ଷ୍ଟିରଏଡ଼୍ଟା ଲାଇଫ୍ ସେଭିଂ ଡ୍ରଗ୍ଟା, ଷ୍ଟିରଏଡ଼୍ ନେବାକୁ ବାଧ୍ୟ ସେମାନେ ବଞ୍ଚିବା ପାଇଁ। ଷ୍ଟିରଏଡ଼୍ ନିଅନ୍ତି, ପ୍ଲସ୍ ସେମାନେ କୋଭିଡ୍ ଯୋଗୁଁ ଅଲରେଡ଼ି ହାଇପରଗ୍ଲିସେମିଆ ହେଇଯାଆନ୍ତି। ଯଦି ସେମାନେ ଡାଇବେଟିସ୍ ଥାଆନ୍ତି ତ ସେମାନଙ୍କ ସୁଗର ଅନକଣ୍ଟ୍ରୋଲ ହୋଇଯାଏ, ପ୍ଲସ୍ କୋଭିଡ୍ ଯୋଗୁଁ ଷ୍ଟିରଏଡ଼୍ ନେବା ଯୋଗୁଁ ଏଗେନ୍ ସେମାନେ ହାଇପରଗ୍ଲିସେମିଆ ହୋଇଯାଆନ୍ତି, ମାନେ ସୁଗର ବଢ଼ିଯାଏ। ତ ଏ ତିନିଟା କାରଣ ଯୋଗୁଁ ରୋଗୀଟି ଟୋଟାଲି ଇମ୍ୟୁନୋ କମ୍ପ୍ରୋମାଇଜ୍ଡ ହୋଇଯାଏ, ଯାହାର ଫାଇଦା ନେଇକରି ମ୍ୟୁକ୍ ମାନେ ସେ ଫଙ୍ଗସ୍ଟା ଆଟାକ୍ କରେ। ତ ଫଙ୍ଗସ୍ ଆଟାକ୍ କରେ, ସେ ୟୁଜୁଆଲି କ'ଣ କରେ, ସେ ମେନ୍ଲି ତା ଧମନିଆକୁ ବ୍ଲକ୍ କରିଦିଏ, ଯାହାଫଳରେ ଯେଉଁ ବ୍ଲଡ୍ ସପ୍ଲାଇ ଥାଏ ଟିସୁ ଆଉ ଅର୍ଗାନ୍କୁ ଆମର, ସେସବୁ ସେମାନଙ୍କୁ ବ୍ଲଡ୍ ସପ୍ଲାଇ କମିଯାଏ, ଯାହାଫଳରେ ସେ ଟିସୁଟା ମରିଯାଆନ୍ତି, ତ ବ୍ଲାକ୍ ହୋଇଯାଆନ୍ତି, ସେଥିପାଇଁ ସେମାନଙ୍କୁ ବ୍ଲାକ୍ ଫଙ୍ଗସ୍ କୁହାଯାଏ। ତ ଆମର ଏମ୍ଫୋଟେରିସିନ୍ ବି ସେଇଟା ଗୋଟେ ମାତ୍ର ମେନ୍ ଔଷଧ ଯେଉଁଟାକି ଡ୍ରଗ୍ ଅଫ୍ ଚଏସ୍ ଆମେ କହିବା ବ୍ଲାକ୍ ଫଙ୍ଗସ୍ ପାଇଁ ହେଲା ଏମ୍ଫୋଟେରିସିନ୍ ବି। ଏବେ ପର୍ଯ୍ୟନ୍ତ ଏକ୍ୟୁଟ୍ ସର୍ଟେଜ୍ ଅଛି ଆମର, କିନ୍ତୁ ଏବେ ଖୁସି ଲାଗିଲା ଯେହେତୁ ଆମର ଅର୍ଡ଼ର କରାହେଇଛି ବହୁତ ବାହାରୁ ବି, ବିଦେଶରୁ ବି। ତ କିନ୍ତୁ ଆମେ ଜାଣିନେ ସେଇଟା ମାନେ ଆଗକୁ ଏଇଟା ମାନେ ଏଇଟାକୁ ତ ଏପିଡେମିକ୍ ବି ଘୋଷଣା କରାହେଇଗଲାଣି ବହୁତ ଷ୍ଟେଟ୍ରେ ବି, ତ ଆମେ ଆଗକୁ ଜାଣିନେ ଏଇଟା କେତେ ମାତ୍ରାରେ ବଢ଼ିବ କେସ୍ଟା। ତ ସେ ଅନୁସାରେ ଆମକୁ ବହୁତ ମାତ୍ରାରେ ମେଡ଼ିସିନ୍ ଦରକାର ପଡ଼ିପାରେ। ଇଭେନ୍ ଏମିତି ବି ସିଚୁଏସନ୍ ଆସିବ କି ରୋଗୀ ସଂଖ୍ୟା ବଢ଼ିଯିବ, ଯେଉଁଟାକି ସରକାରୀ ହସ୍ପିଟାଲରେ ଆଉ ବେଡ୍ ନଥିବ, ଯେଉଁଟାକି ଆମେ ପ୍ରାଇଭେଟ୍ ହସ୍ପିଟାଲରେ ବି ଟ୍ରିଟମେଣ୍ଟ କରିବାକୁ ପଡ଼ିବ। କାରଣ ଏ ରୋଗୀ ପାଇଁ ଯେଉଁ ଟ୍ରିଟମେଣ୍ଟ ଅଛି, ଫାର୍ଷ୍ଟ ହେଲା ସର୍ଜରୀ, ଯେଉଁ ସର୍ଜରୀ କି ଗୋଟେ ମଲ୍ଟିଡିସିପ୍ଲିନାରୀ ଆପ୍ରୋଚ୍, ମିନ୍ସ ଗୋଟେ ଟିମ୍ ଅଫ୍ ଡକ୍ଟର୍ସ ଦରକାର, ଜଣେ ଡାକ୍ତର କରିପାରିବାନି। ମେନ୍ଲି ENT ସ୍ପେଶାଲିଷ୍ଟ, ତାପରେ ମ୍ୟାକ୍ସିଲୋଫେସିଆଲ ସର୍ଜନ୍, ତାପରେ ମେଡିସିନ୍ ସ୍ପେଶାଲିଷ୍ଟ ଡାଇବେଟିସ୍ କଣ୍ଟ୍ରୋଲ ପାଇଁ, ଏଣ୍ଡୋକ୍ରାଇନୋଲୋଜିଷ୍ଟ କିମ୍ବା ଅନ୍ୟ ଜେନେରାଲ ସର୍ଜନ୍ ବି, ସୋ ବହୁତ ଅପ୍ଥାଲମୋଲୋଜିଷ୍ଟ ବି, କାରଣ ବେଳେବେଳେ ଆଖିକୁ ଧରେ, ସେ ଆଖିଟାକୁ ବି ବେଳେବେଳେ ରିମୁଭ୍ କରିବାକୁ ପଡ଼ିଥାଏ। ତ ଗୋଟେ ଛୋଟ ହସ୍ପିଟାଲରେ ସମ୍ଭବ ନାହିଁ ଏ ରୋଗୀକୁ ଟ୍ରିଟମେଣ୍ଟ କରିବା। ତ ଆମେ ଯଦି ଦେଖିବା ସରକାରୀ ହସ୍ପିଟାଲ ଛାଡ଼ିକି, ତ ଯଦି ଭଲ ଯଦି ପ୍ରାଇଭେଟ ହସ୍ପିଟାଲକୁ ବି ସେ ଇଏ ଏମ୍ପୋଟେରିସିନ୍ ବି ଯଦି ସପ୍ଲାଏ ହେଇପାରିବ, ତେବେ ବହୁତ ରୋଗ ମାନେ ବହୁତ ରୋଗୀଙ୍କ ଟ୍ରିଟମେଣ୍ଟ କରିବା ସମ୍ଭବପର ହେଇପାରିବ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଲା ପ୍ରାଇଭେଟରେ ଯେ ଏମ୍ପୋଟେରିସିନ୍ ବିର କଷ୍ଟ ବହୁତ ଅଧିକ, ଏକ୍ସପେନ୍ସିଭ୍। ତ ମୁଁ ସରକାରକୁ କହୁଛି ଯେ ସେ ଟ୍ରିଟମେଣ୍ଟ ତାର ପ୍ରାଇସ୍ଟା ଯଦି ଆହୁରି କମେଇ ଦେବେ, ତେବେ ଆହୁରି ବେଟର ହେବ। ଡକ୍ଟର ପ୍ରିୟଜିତ, ଇଏ ଯେଉଁ ଏମ୍ପୋଟେରିସିନ୍ ବି କଥା କୁହାଯାଉଛି, ଏହାର କିଛି ବିକଳ୍ପ ଟ୍ରିଟମେଣ୍ଟ ସୁବିଧା ନାହିଁ? କାରଣ ଏକ ତ କରୋନା ସହିତ ଲୋକମାନେ ଯୁଝୁଛନ୍ତି, ସେ ରୋଗ ସହିତ ଲଢ଼ିବା ସମୟରେ ବ୍ଲାକ୍ ଫଙ୍ଗସ୍ ଆସିକି ହେଉଛି, ଏହାର କିଛି ବିକଳ୍ପ ଯେମିତିକି ସେମାନେ ଏମିତି କିଛି କରିବେ, ଲୋକମାନେ ଏମିତି ରହିବେ, କିମ୍ବା ସ୍ୱାସ୍ଥ୍ୟ ଚିକିତ୍ସା କ୍ଷେତ୍ରରେ ସେମିତି ପ୍ରୟୋଗ କରାଯାଉଛି କି ଏହାର କିଛି ବିକଳ୍ପ ଭାବରେ? ବିକଳ୍ପ ମାନେ ଆମେ ପ୍ରିଭେନ୍ସନ୍ କରିପାରିବା, କିନ୍ତୁ ତାର ଅଲ୍ଟରନେଟିଭ୍ ଡ୍ରଗ୍ କିଛି ନାହିଁ। ତାର ଡ୍ରଗ୍ ଅଫ୍ ଚଏସ୍ ହେଲା ଏମ୍ପୋଟେରିସିନ୍ ବି, ଆଉ ଦୁଇଟା ଡ୍ରଗ୍ ଅଛି ପୋସାକୋନାଜଲ, ଆଉ ଗୋଟେ ଅଛି ଆଇସୋବୋକୋନାଜଲ, କିନ୍ତୁ ସବୁ ତିନିଟି ଯାକ ଡ୍ରଗ୍ ବହୁତ ଏକ୍ସପେନ୍ସିଭ୍। ଆଉ ଯଦି ଆମେ ପ୍ରିଭେନ୍ସନ୍ ଦେଖିବା, ବୋଲେ ମୁଁ କହିବି ଯେଉଁମାନେ ଟ୍ରିଟମେଣ୍ଟ ମାନେ କୋଭିଡ୍ ଟ୍ରିଟମେଣ୍ଟ ଚାଲିଛି କିମ୍ବା ରିସେଣ୍ଟଲି ରିକଭର ହେଇଛନ୍ତି କିମ୍ବା ଡିସ୍ଚାର୍ଜ ହେଇଛନ୍ତି, ସେମାନେ କେତେଟା ସାଇନ୍ ସିମ୍ପଟମ୍ସକୁ, ଯେଉଁଟାକି ଆମେ ଏର୍ଲି ସାଇନ୍ କିମ୍ବା ୱାର୍ନିଂ ସାଇନ୍ କହୁ, ସେଇଟାକୁ ଆମେ ଆଲର୍ଟ ରହିବାକୁ ପଡ଼ିବ। ଲାଇକ୍ ଯେତେବେଳେ ଇନଫେକ୍ସନ୍ ହେବ, ସେତେବେଳେ ଆମର ଏ ଗାଲଟା ମାନେ ଏ ସାଇଡ୍ ଯଦି ଇନଫେକ୍ସନ୍ ହେବ, ବୋଲେ ଗାଲ ପେନ୍ ବଥା ସୃଷ୍ଟି ହେବ, ତାପରେ ଆଖି ଚାରିଆଡ଼େ ରେଡ୍ ହେଇଯିବ, ଆଖି ବି ରେଡ୍ ହେଇଯିବ, ଆଖି ଚାରିଆଡ଼େ ବଥା ହେବ, ଦାନ୍ତ ଝଡ଼ିବା ଷ୍ଟାର୍ଟ ହେବ, ନାକରୁ ରକ୍ତ ବେଳେବେଳେ ପଡ଼େ, ନାକରୁ ଡିସ୍ଚାର୍ଜ ବ୍ଲାକ୍ ଡିସ୍ଚାର୍ଜ ହୁଏ। ତ ଏସବୁ ଷ୍ଟାର୍ଟ ହେଲେ ଯେମିତି ଡେରି କରିବେନି, ସାଙ୍ଗେ ସାଙ୍ଗେ ପାଖ ଡାକ୍ତରଙ୍କୁ ମେନ୍ଲି ENT ସ୍ପେଶାଲିଷ୍ଟକୁ କନ୍ସଲ୍ଟ କରିବେ। ଯେଉଁ କ୍ଷେତ୍ରରେ ଧର ମେଡ଼ିସିନ୍ ପହଞ୍ଚିବା ପାଇଁ ବିଳମ୍ବ ହେଉଥିବ କିମ୍ବା ରୋଗୀ ଗୁରୁତର ହୋଇଯିବେ, ସେ କ୍ଷେତ୍ରରେ କ'ଣ କରାଯିବା ଆବଶ୍ୟକତା ରହିଛି? ମେଡ଼ିସିନ୍ ଯଦି ମିଳେନି, ଫାର୍ଷ୍ଟ ଆମକୁ ତ ଇଏ କରିଦେବାକୁ ପଡ଼ିବ, ଫାର୍ଷ୍ଟ ତ ଡାଇଗ୍ନୋସିସ୍ କରିଦେବାକୁ ପଡ଼ିବ। ଡାଇଗ୍ନୋସିସ୍ ମାନେ ଗୋଟେ ନାଜାଲ ଏଣ୍ଡୋସ୍କୋପି କରିକି ଆମକୁ ଲ୍ୟାବ୍କୁ ପଠାଇବାକୁ ପଡ଼ିବ, ଏଇଟା ମ୍ୟୁକ୍ରୋମାଇକୋସିସ୍ ନା ଆଉ କ'ଣ। ଯଦି ପ୍ରୁଫ୍ ହେଇଯାଉଛି ମ୍ୟୁକ୍ରୋମାଇକୋସିସ୍, ତେବେ ଯଦି ତାର ଇନଭଲ୍ଭମେଣ୍ଟ ସିଟି ସ୍କାନ୍ କି MRI କରିକି ଆମେ ଜାଣିପାରୁଛୁ ଯେ ଆଖି ଧରିଲାଣି କିମ୍ବା ବହୁତ ଲେଟ୍ ହେଇଗଲାଣି ଷ୍ଟେଜ୍, ତେବେ ଇମିଡିଏଟ୍ଲି ଆମେ ଅପରେସନ୍ କରିଦେବାକୁ ପଡ଼ିବ, ଏଇଟାକୁ ମେଡ଼ିସିନ୍ ପାଇଁ ୱେଇଟ୍ କଲେ ହେବନି। ତା ସହିତ ଆମେ ଅର୍ଡ଼ର କରିବାକୁ ପଡ଼ିବ, ମେଡ଼ିସିନ୍ ପାଇଁ ଚେଷ୍ଟା କରିବାକୁ ପଡ଼ିବ, ମେଡ଼ିସିନ୍ କୋଉଠୁ ବି ଆଣିବାକୁ ଯାଉ। ଡକ୍ଟର ପ୍ରିୟଜିତ, ଅନେକ ଦର୍ଶକ ପୁଣିଥରେ ଆମ ସହିତ ଯୋଡ଼ି ହୋଇଛନ୍ତି, ସେ ମଧ୍ୟ ବୁଝିବାକୁ ଚାହୁଁଛନ୍ତି ଯେ ଖାସ୍ କରି ବ୍ଲାକ୍ ଫଙ୍ଗସ୍ ରୋଗ କ'ଣ, କେଉଁ ସମୟରେ ହୋଇଥାଏ,
खास कर क्यों वर्गर लोकों पर यह अधिक विपज्जनक पुणि थे आपड़ से तथ्य देवाक चेष्टा कले दर्शक मैंने हूँ तो भल भाव बुझीपारे ओके ओके फर्स्ट है जो मैंने डायबिटीज जार की सुगर टा कंट्रोल रे रोनी द्वितीय तो जो मैंने कोविड पेसेंट रिसेंटली डिस्चार्ज होती कि कोविड ट्रीटमेंट चली कि थर्ड है जो मैंने कि स्टेरॉइड नहीं आउरी भी अच्छी जो मैंने कि एनी डिजीज जे कि देह को इम्यूनो कंप्रोमाइज कर दिए लाइक गोटे ब्लड कैंसर पेसेंट हो एनी कैंसर पेसेंट हो जो मैंने कि इम्यूनो मॉड्युलेटर किंबा इम्यूनो सप्रेसेंट टाइप ऑफ मेडिसिन नौचंदे ऑलरेडी जे कि बॉडी को इम्यूनो सप्रेस कर दिए ता सहित प्रोलॉन्गड आईसीयू पेसेंट गोटे पेसेंट जदि प्रोलॉन्गड आईसीयू रे रहउछि तबे भी तार इम्यूनो कंप्रोमाइज हो तो ए सब पेसेंट मैंने हाई रिस्क रे आसेंगे ओके डॉक्टर प्रियजीत आपंठू ब्लैक फंगस उपर आम आलोचना किंतु आम फेर जे आप देखुए देश में कोरोना संक्रमित संख्या कमुचे पखापाखि 52 दिन भितर गोटे आश्वस्तिकर खबर आसी रेकर्ड संख्यार पॉजिटिव जो बाहर थे सी मात्र 1,52,000 पखापाखि पॉजिट आसुच्चे वैक्सीनेसन प्रोसेस को भी मैसीव कर अधिक लोक वैक्सीनेसन प्रक्रिया सामिल करयास टार्गेट भी रखा जाए दिन को किभली 1 कोटी लोक वैक्सीनेशन प्रोसेस रे शामिल करा जाई परबा आपण कोन परामर्श देबे कारण अनेक लोक द्वंद्वे रहउछंती जे सेमाने वैक्सीन नेबे कि न नेबे किंबा को वैक्सीन नेबे कोविशील्ड नेले भलो हबो को वैक्सीन नेले भलो हबो किंबा सेमाने भाबुछंती जे सामान्य ज्वर थंडा होउछि ना तांको वैक्सीन न दरकार नै आपण कोन परामर्श देबे केते गुरुत्वपूर्ण टीका नबा एक प्रथम कथा हला टीका नबा बहुत जरूरी को टीका नबा किछि इम्पोर्टेंस नै जो टीका आपण को पाखा पाखी सुविधा रे नै पारसंती नै जानतु सेटा हला फर्स्ट नेग्लेक्ट करंतु नै द्वितीय कथा हला आपण जो भाबुछंती टीका नबा द्वारा कोन असुविधा हुए एक्चुअली एमति किछि इंसिडेंस आसिनी एमे एबे पर्यंत तो टीका ऑलवेज सेफ आपण आराम से टीका नै परिबे आ टीका ही आपण को तो टीका को अवहेला करंतु ये जो द्वंद रखुचंत जे कोविशील्ड कोवैक्सीन ये द्वंदटा ठीक नहीं आपण मत रे ना कारण वेट कला टाइम रे टाइम पळे थियो लास्ट टू किछ भी पाई परबेनी कारण आमे जाने ना कारण इंडिया रो पॉपुलेशन एते बहुत अधिक किंतु आमे वैक्सीन प्रोडक्शन ये हुए त एमिते हे पारे वैक्सीन शॉर्टेज हे जाय त पारे केते न मिलि पारे किबा लेट होई जाय पारे आपण जदि 15 20 दिन वेट कर दबा से 20 दिन रे जदि आपण को जदि कोविड हे गला एक्सपोज हे जेबे जदि को पेशेंट संगे रे बेटर आपण जेबे चांस मिलुछि जो कोविशील्ड हो या कोम्बा कोवैक्सिन हो नै जा नेचर बहुत बहुत धन्यवाद डॉक्टर प्रियजीत आम सहित आलोचना करुले कि ब्लैक फंगस को लेकिन द्वंद्व रोचे कि लोक मैंने वैक्सीन को लेकिन द्वंद्व रोचे अधिक आलोचना करते बहुत बहुत धन्यवाद आम सहित डॉक्टर प्रियजीत थे जे अधिक सूचना देते बर्तमान समय होती बुलेटिन एक छोट ब्रेक ब्रेक पर अधिक खबर देखा ब्रेक पर स्वागत कोरोना संपर्कित खबर को फेर कोरोना सह ए चिंता बढ़ाई ब्लैक फंगस दिनक दिन ब्लैक फंगस रोगी संख्या बढ़ुचे पर स्थले यार चिकित्सा पाई अति आवश्यक आम्फोटेरिसिन बी इंजेक्शन अभाव एवं चिकित्सा रे बाधा सृष्टि करुचे हेले भीमसार आसिस्टेंट प्रोफेसर डॉक्टर शंकर रामचंदानी रोगी को बढ़ाई सहायतार हाथ महामारी बेले देवदूत साजिले डाक्तर कोरोना कालरे रोगी को कले सहायता निज अर्थरे रोगी को पाई किणिले औषध कोरोना सह एबे लोकंक चिंता बढ़ाई ब्लैक फंगस बुर्ला डाक्तरखानारे एबे ब्लैक फंगस रोगी संख्या बढ़िबारे लागिछि एपरि स्थले यार चिकित्सा पाई अति आवश्यक आम्फोटेरिसिन बी इंजेक्शन रो अभाव चिकित्सा रे बाधा सृष्टि करिछि एही परिस्थिति रे रोगी को सहयोग रो हाथ बढ़ाई छंती भीमसार आसिस्टेंट प्रोफेसर डॉक्टर शंकर रामचंदनी 50,000 टंका बेरे ए इंजेक्शन रो विकल्प भाबे व्यवहृत औषध मुंबई रो मगाई छंती डॉक्टर मते डॉक्टर रामचंदनी मांग को कॉल आसीतला से मते कहिले कि जेतु ब्लैक फंगस मेडिसिन गुडा को ओडिसा रे मिलुनी तो टिके मुंबई रे चेक करियाबो लकीली मो घर पाखरे मते ब्लैक फंगस मेडिसिन तो मिली होला तो मु ताको चेष्टा करली कोरिया जे पठे आबो किंतु कोरिया वाले कहले सर 2-3 दिन लागिबो आ जेते बे लॉकडाउन होसी तो टिके बेसी भी लागि पले बट क्योंकि बट जेहेतु से मेडिसिन ता अर्जेंटली रिक्वायरमेंट थिला तो सेति पे मु संगे संगे मुंबई तो भुवनेश्वर आसी की मेडिसिन ता मुंबई रे रहुथुबा निजर जन संपर्कियों को सहायता रे औषध आसीछि भीमसार को
ଔଷଧ ଆସିବା ପରେ ଇଏନ୍ଟି ବିଭାଗ ମୁଖ୍ୟଙ୍କୁ ହସ୍ତାନ୍ତର କରାଯାଇଛି। କିଛି ରୋଗୀଙ୍କଠି ଏହାର ପ୍ରୟୋଗ କରାଯାଇ ତାଙ୍କୁ ସୁସ୍ଥ କରାଯାଇଛି। ଡାକ୍ତରଙ୍କ ଏହି ବଦାନ୍ୟତା ପାଇଁ ତାଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ମୋ ନାଁ ସଂଯୁକ୍ତା ଢିଲ୍ଲା, ମୋର ମାଆକୁ ହୋଇଥିଲା ବ୍ଲାକ୍ ଫଙ୍ଗସ୍, ସେ ଆସିକରି ବୁର୍ଲାଠାନେ ଆଡମିଟ୍ ହୋଇଛନ୍। ଡକ୍ଟର ଚନ୍ଦାନୀ ଆଜ୍ଞା ତାପରେ ତାଙ୍କର ଆଡ଼ୁ କରି ସେ ମୁମ୍ବାଇଠାନୁ ସେ ମେଡିସିନ୍ଟା ଆଣିଦେଇଛନ୍ ଆଉ ସମସ୍ତଙ୍କୁ ବାଟୁଛନ୍। ଆଶା ଏତିକି ଯେ ସେଇଟା ଖାଇକି ମୋର ମା ଜଲ୍ଦି ସ୍ୱସ୍ଥ ହୋଇକରି ଘରକେ ଯିବେ। ଆଉ ସେ ମେଡିସିନ୍ଟା ବହୁତ ବହୁତ ମହଙ୍ଗା ଥିଲା ବୋଲିକି ସେମାନେ ଆମକୁ ମଦତ କରି ସେଇଟା ମୁମ୍ବାଇଠାନୁ ଆଣିଦେଇଛନ୍, ଆଉ ତାକୁ ବହୁତ ବହୁତ ଧନ୍ୟବାଦ। ମୋର ଗୋଟେ ବନ୍ଧୁ ଅଟଲ ଦୋରା ଏବଂ ରାକେଶ ଦୋରା ସାହାଯ୍ୟରେ ତାକୁ ମୁମ୍ବାଇର ଫ୍ଲାଇଟ୍ ମାଧ୍ୟମରେ ଯାହାର ଗୋଟେ ଦୁଇଟା ସିରପ୍, ଯାହାର ଗୋଟେ ଦାମ ହେଉଛି 22,000 ଏବଂ କ୍ୟାପ୍ସୁଲ, ଏଇଟା ଆମେ ମୁମ୍ବାଇରୁ ମଗାଇଲୁ। ଏବଂ ଆଜି ଆମର କୋଭିଡ଼ ଯେଉଁ ଆମର ENT ବିଭାଗରେ ଯେଉଁ କୋଭିଡ଼ ସଂକ୍ରମିତ ଏବଂ ବ୍ଲାକ୍ ଫଙ୍ଗସ୍ ସଂକ୍ରମିତ ଲୋକଙ୍କୁ ଆଜି ତା ଟ୍ରିଟମେଣ୍ଟ ଷ୍ଟାର୍ଟ କଲେ, ତା ବିପଦ ରହିଛି, ତେଣୁ ଏଇ ମେଡ଼ିସିନ୍ ଡେଫିନେଟଲି କିଛି ୱାର୍କଅପ୍ କରିବ ଏବଂ ତାଙ୍କ ଜୀବନ ବଞ୍ଚିପାରିବ। ପାଖାପାଖି 50,000 ଟଙ୍କା ବ୍ଲାକ୍ ଫଙ୍ଗସ୍ର ଚିକିତ୍ସା ପାଇଁ ବ୍ୟବହୃତ ଇଞ୍ଜେକ୍ସନ ସରକାରୀ ଭାବେ ଯୋଗାଣ ହେଉନି, ବଜାରରେ ବି ସୁବିଧାରେ ମିଳୁନି। ଏପରି ସ୍ଥଳେ ଡାକ୍ତରଙ୍କ ସହାୟତା ପାଇ ତାଙ୍କୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି ରୋଗୀଙ୍କ ସମ୍ପର୍କୀୟ। ବୁର୍ଲାରୁ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ତେବେ ବୁଲେଟିନ୍ରେ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଆପଣ ବ୍ରେକ୍ ପୂର୍ବରୁ କିଭଳି ଭାବେ ଦେଖିଥିଲେ ଯେ ଓଡ଼ିଶାର ଡାକ୍ତର ଜଣେ କିଭଳି ରୋଗୀଙ୍କ ସେବା କରିବା ପାଇଁକି ନିଜ ଅର୍ଥରେ ମେଡ଼ିସିନ୍ ମଗାଉଛନ୍ତି। ଆମ ସହିତ ସିଧାସଳଖ ଡାକ୍ତର ଶଙ୍କର ରାମଚନ୍ଦାନୀ ଯୋଡ଼ି ଯାଇଛନ୍ତି ତାଙ୍କ ସହିତ ଆଲୋଚନା କରିବା ଯେ କିଭଳି ତାଙ୍କର ଏତେ ବଡ଼ ନିଷ୍ପତ୍ତି ନେଲେ। ଶ୍ରୀତ ରାମଚନ୍ଦାନୀ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଏମିତି ଏକ ଘଡ଼ିସିନ୍ଧ ମୁହୂର୍ତ୍ତରେ ଲୋକମାନଙ୍କ ସେବା କରିବା ପାଇଁକି ଆଗେଇ ଆସିଛନ୍ତି ଏବଂ ନିଜ ଅର୍ଥରେ କିଭଳି ସାଧାରଣ ଲୋକଙ୍କୁ ସହାୟତା ପ୍ରଦାନ କରାଯାଇପାରିବ ସେ ଦିଗରେ ପଦକ୍ଷେପ ନେଉଛନ୍ତି। ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କେମିତି ଏତେ ବଡ଼ ନିଷ୍ପତ୍ତି ନେଲେ ଆପଣ? ଧନ୍ୟବାଦ। ଦେଖନ୍ତୁ, ଗୋଟେ ଯେହେତୁ ଚିକିତ୍ସକ, ଚିକିତ୍ସାର ଧର୍ମ ହେଲା ମାନେ ରୋଗୀ ସେବା। ଗୋଟେ ଚିକିତ୍ସକ ସାମ୍ନାରେ ଯଦି ଗୋଟେ ରୋଗୀଟା ମୃତ୍ୟୁ ମୁଖରେ ପଡୁଛି, ଆଉ ଯଦି ମୁଁ ତ ଏମିତି ଅକ୍ଷମ ନୁହେଁ, ମୁଁ ସରକାରଙ୍କଠୁ ମାନେ ଦରମା ପାଉଛି, ଠିକ ଭାବରେ ଦରମା ପାଉଛି। ସରକାରଙ୍କ ଦରମାଟା ହେଉଛି ସେଇ ଲୋକମାନଙ୍କର ଟ୍ୟାକ୍ସରୁ ଆସୁଛି। ତ ସେ ଦୃଷ୍ଟିରୁ ପଇସା ବଡ଼ କଥା ନୁହେଁ, ପଇସା ତ ଆଜି ନହେଲେ କାଲି ଆମକୁ ମିଳିଯିବ, କିନ୍ତୁ ରୋଗୀର ଜୀବନ ଆଉ ଥରେ ଆସିପାରିବ ନାହିଁ। ତେଣୁ ମୁଁ ବହୁତ ପ୍ରୟାସ କଲି, ଆଉ ସେଥିରେ ମୋର ଅଟଲ ଦୋରା ଗୋଟେ ସାଙ୍ଗ ଆଉ ଆଉ ଗୋଟେ ଜଣେ ବ୍ୟକ୍ତି ଥିଲା ରାକେଶ ଦୋରା, ସେମାନେ ବହୁତ ମୋତେ ସାହାଯ୍ୟ କଲେ। ଏବଂ ମୁମ୍ବାଇରୁ ଆମେ କୌଣସି ମୋତେ ଗୋଟେ ଷ୍ଟକିଷ୍ଟ ସହିତ କଣ୍ଟାକ୍ଟ କଲୁ, ଆଉ ଯେହେତୁ ଷ୍ଟକିଷ୍ଟଟା ଆମକୁ କହିଲା ପୋଷାକୁନାଜେଲ ଅଛି, ପୋଷାକୁନାଜେଲଟା ହେଉଛି ସେକେଣ୍ଡ ଲାଇନ୍ ଡ୍ରଗ୍ ଏହାର ଆଣ୍ଟିପେପୋଟେସିନ୍ ବିର। ତେଣୁ ମୁଁ ଆମର ଯେଉଁ ଆଣ୍ଟି ଫଙ୍କାଲ କମିଟି ଅଛି ତାର ଚେୟାରମ୍ୟାନ୍ ଅଛନ୍ତି ମ୍ୟାଡ଼ାମ୍ ପ୍ରଭାଗିନୀ ଆଚାର୍ଯ୍ୟ, ତାଙ୍କ ସହିତ କନ୍ସଲ୍ଟ କଲି, ସେ ମଧ୍ୟ ବହୁତ ପ୍ରୟାସ କରିଥିଲେ। ଆଉ ତାଙ୍କ ସହିତ କଥା ହେଲା ପରେ ମୁଁ ଆମେ 50,000 ଟଙ୍କାର ମେଡ଼ିସିନ୍ ଫ୍ଲାଇଟ୍ ଯୋଗରେ ସେଇ ବ୍ୟକ୍ତିଟା ସେଇ ରାକେଶ ଦ୍ୱାରା ନିଜେ ବିଚାର ଆସି ନିଜେ ତାକୁ ଧନ୍ୟବାଦ ଦେବାକୁ ଚାହିଁବି। ସେ ନିଜେ ଆସି ଭୁବନେଶ୍ୱର ପର୍ଯ୍ୟନ୍ତ ଆସିଲା ଏବଂ ଭୁବନେଶ୍ୱର ଆମେ ଏଠି ଗୋଟେ ଲୋକଙ୍କୁ ପଠାଇଲୁ, ସେ ଲୋକଟା ସେ ମେଡ଼ିସିନ୍ ଧରିକି ଆସିଲା ଏବଂ ଆଜି ସେଇ କିଛିଟା ରୋଗୀଙ୍କୁ ଆମେ ସେଇ ମେଡ଼ିସିନ୍ଟା ଦେଇପାରିଛୁ। ସୌଭାଗିନୀ ଆଚାର୍ଯ୍ୟଙ୍କ ମ୍ୟାଡ଼ାମଙ୍କର ସେଇ ୟୁନିଟ୍ ଯେଉଁ ପେସେଣ୍ଟ ଯାକ ଅଛନ୍ତି, ତ ଏହା ନିହାତି ଭାବରେ ଏହା ଆମର ଗୋଟେ କର୍ତ୍ତବ୍ୟ, ଏହା ଆମେ ସମାଜ ପ୍ରତି ଗୋଟେ ସମସ୍ତଙ୍କର କର୍ତ୍ତବ୍ୟ। ଯେତେବେଳେ ରୋଗୀ ମରୁଥାଏ ସେଥିରେ ପଇସା ବଡ଼ ଜିନିଷ ନୁହେଁ, ପଇସା ତ ଆଜି ନହେଲେ କାଲି ମିଳିଯିବ, କିନ୍ତୁ ରୋଗୀର ଜୀବନ ବଞ୍ଚିଯିବ ତାହା ଆମ ପାଇଁ ଗୋଟେ ମହତ୍ତ୍ୱପୂର୍ଣ୍ଣ ରଖ। ନିହାତି ଭାବେ ଡକ୍ଟର ରାମଚନ୍ଦ୍ରାନୀ, ଆପଣ ଯାହା କରିଛନ୍ତି ତାହା ନିହାତି ଭାବେ ଗର୍ବର ବିଷୟ। କିନ୍ତୁ ଡକ୍ଟର ରାମଚନ୍ଦ୍ରାନୀ, ଆଉ ଗୋଟେ କଥା ଆପଣ ବି ନିଜେ ଜାଣିଥିବେ ଯେ ପଶ୍ଚିମ ଓଡ଼ିଶାରେ ସେ ଭୀମସାର କଥା କୁହାଯାଉ କିମ୍ବା ଅନ୍ୟ କୌଣସି ମେଡ଼ିକାଲ କଥା କୁହ, ଅନେକ ସମୟରେ ହୃଦୟ ବିଦାରକ ଦୃଶ୍ୟ ଆସେ, ରୋଗୀଙ୍କୁ ସେବା ମିଳେନି। ଅନେକ କ୍ଷେତ୍ରରେ ଆପଣଙ୍କ ପରି ଡକ୍ଟରମାନେ ଆଗକୁ ହାତ ବଢ଼ାନ୍ତି ନାହିଁ ସହାୟତାର, ସେପରି ସ୍ଥଳେ ଆପଣଙ୍କର ଏତେ ବଡ଼ ନିଷ୍ପତ୍ତି, ଆପଣ ଅନ୍ୟ ଡାକ୍ତର ଭାଇମାନେ ଯିଏ ଆପଣଙ୍କର ଅଛନ୍ତି ପ୍ରଫେସନରେ, ତାଙ୍କୁ କ'ଣ ମେସେଜ୍ ଦେବେ ଯେ ଏଇ ଯେଉଁ ଘଡ଼ିସିନ୍ଧ ମୁହୂର୍ତ୍ତ ବର୍ତ୍ତମାନ ଓଡ଼ିଶା କିମ୍ବା ପୁରା ସାରା ଦେଶ ଏବଂ ବିଶ୍ୱ ଫେସ୍ କରୁଛି, ଏ ସମୟରେ ଡାକ୍ତରମାନଙ୍କ ଭୂମିକାକୁ ପୁରା ଦୃଶ୍ୟ ଦେଖୁଛି, ଦେଶ ଦେଖୁଛି, ବିଶ୍ୱ ଦେଖୁଛି, ଏବଂ ଏ ସମୟରେ ସେମାନେ ଏଭଳି ଷ୍ଟେପ୍ ନେବା ପାଇଁ ସମସ୍ତେ ଆଗକୁ ଆସିବା ଉଚିତ କି ନାହିଁ, ଆପଣ କ'ଣ ପରାମର୍ଶ ଦେବେ? ଡେଫିନେଟିଭଲି ଆମର ଯେଉଁ ଅଛନ୍ତି ENTର ପ୍ରଫେସର ମଧ୍ୟ ଏଚଓଡ଼ି ମାନେ ପ୍ରଭାଗିନୀ ଆଚାର୍ଯ୍ୟ, ସେ ମଧ୍ୟ ନିଜର କିଛିଟା ଦୁଇଟା ସାମ୍ପଲ ଥିଲା ସେ ଦେଇଥିଲେ, ତ ସମସ୍ତ ସମସ୍ତଙ୍କ କ୍ଷେତ୍ରରେ ପ୍ରୟାସ କରୁଛନ୍ତି। ଆଉ ଡେଫିନେଟିଭଲି ବହୁତ ଜଣ ଅଛନ୍ତି ଯେଉଁମାନେ ପର୍ଦା ପଛରେ ବହୁତ କିଛି କାମ କରୁଛନ୍ତି ଡେଫିନେଟିଭଲି, କିନ୍ତୁ ମୁଁ ଗୋଟେ ଜିନିଷ କହିବା ଯେ ଆମର ପ୍ରଫେସନଟା ମୋର ଏ ପ୍ରଫେସନ ସର୍ଭିସ୍ ଦେନ୍ ଏଜ୍ ବିଜନେସ୍, ଆମ ପ୍ରଫେସନଟା ଗୋଟେ ଏମିତି ପ୍ରଫେସନ
ଯେଉଁଠିକି ଲୋକଙ୍କର ଆସ୍ଥା ବିଶ୍ୱାସ ଅଛି ଏହି ସମୟରେ ଲୋକ ଖାଇବାକୁ ପାଉନାହାନ୍ତି ଯେତେବେଳେ ଆପଣ ଜାଣିଛନ୍ତି ଲକଡାଉନ୍ ସିଚୁଏସନ୍ ଅଛି ତ ଏଭଳି ସିଚୁଏସନ୍ରେ ମାନବିକତା ଉପରେ କିଛି ନାହିଁ ତେଣୁ ମୁଁ ଆଶା କରୁଛି ବହୁତ ଜଣ ସେ ପାଳନ କରୁଛନ୍ତି ସେଇ ଏଥିକ୍ସକୁ ପାଳନ କରୁଛନ୍ତି ଏବଂ ମାନେ କିଛିଟା ଲୋକ ହୁଏତ ପାଳନ କରିଥାନ୍ତି କିନ୍ତୁ ମ୍ୟାକ୍ସିମମ୍ ଲୋକ ପାଳନ କରୁଛନ୍ତି ମୁଁ ତାଙ୍କୁ କୌଣସି ଏଡଭାଇସ୍ ଦେବାର ତ ଉଚିତ ନାହିଁ କିନ୍ତୁ ସେମାନେ ମଧ୍ୟ ଭଲ ଭାବରେ ଜାଣିଛନ୍ତି ଯେ ଆମେ ହିପୋକ୍ରେଟିସ୍ ଯେଉଁ ଓଥ୍ ନେଇଛୁ ବା ଯେଉଁ ଶପଥ ନେଇଛୁ କେବଳ ରୋଗୀ ସ୍ୱାର୍ଥକୁ ନେଇ ତେଣୁ ଏଭଳି ପରିସ୍ଥିତିରେ ସମସ୍ତେ ମାନେ ମାନବିକତାକୁ ଦେଖି ଲୋକ ରୋଗୀମାନଙ୍କ ସାହାଯ୍ୟରେ ଆଗେଇ ଆସିବେ ଏହା ମୋର ବିଶ୍ୱାସ ଅନେକ ରୋଗୀ ମଧ୍ୟ ଆମେ ଯାହା ଦେଖୁଥିଲୁ ଯେ ପ୍ରତିକ୍ରିୟା ଦେଉଥିଲେ ଯେ କିଭଳି ଭାବେ ତାଙ୍କୁ ସ୍ୱାସ୍ଥ୍ୟ ସେବା ସଠିକ୍ ଭାବରେ ମିଳିଲାନି କିନ୍ତୁ ପରବର୍ତ୍ତୀ ସମୟରେ ସେତେବେଳେ ଯେତେବେଳେ ଆପଣଙ୍କ ସହିତ ତାଙ୍କର ଯୋଗାଯୋଗ ହୋଇଥିଲା ଆପଣ ନିଜ ଆଡ଼ୁ ଚେଷ୍ଟା ମଧ୍ୟ କରିଥିଲେ ଯେ ତାଙ୍କୁ କିଭଳି ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ମିଳିପାରିବ କ'ଣ ଥିଲା ସମସ୍ତ ରୋଗୀ ଯେତେବେଳେ ଭୀମସାରେ ଆସନ୍ତି ସିଧାସଳଖ ଆପଣଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରନ୍ତି ଯେ ସେମାନଙ୍କର କ'ଣ କ'ଣ ସବୁ ଅସୁବିଧା ହେଉଛି କେମିତି ସେମାନଙ୍କୁ ଠିକ୍ ଭାବେ କୋଭିଡ଼ ବେଳେ ସ୍ୱାସ୍ଥ୍ୟ ସେବା ମିଳେ ନାହିଁ ଆପଣଙ୍କୁ ସିଧାସଳଖ ସେମାନେ ଯୋଗାଯୋଗ କରନ୍ତି ମହାମାରୀ ବେଳେ ଦେବଦୂତ ସାଜିଲେ ଡାକ୍ତର ଶଙ୍କର ରାମଚନ୍ଦାନୀ ଯିଏ ଆମ ସହିତ ଆଲୋଚନା କରୁଥିଲେ ଯେ କିଭଳି ଭାବେ କରୋନା ସମୟରେ ବ୍ଲାକ୍ ଫଙ୍ଗସ୍କୁ ନେଇକି ଅନେକ ଆତଙ୍କ ଚାରିଆଡ଼େ ରହିଛି ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହେଉଛନ୍ତି ପଶ୍ଚିମ ଓଡ଼ିଶା ଭୀମସାରରେ ମଧ୍ୟ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହେଉଛି ଏଭଳି ସମୟରେ ଯେତେବେଳେ ଏହି ଯେଉଁ ମହୌଷଧି କୁହାଯାଉଛି ବ୍ଲାକ୍ ଫଙ୍ଗସ୍ର ଆମ୍ଫୋସେରାଇଟିନ୍ ବି ଅଭାବ ରହୁଛି ସେ ସମୟରେ କିଭଳି ଡାକ୍ତର ଶଙ୍କର ରାମଚନ୍ଦାନୀ ନିଜ ଅର୍ଥରେ ସେ ମେଡିସିନ୍କୁ ମୁମ୍ବାଇରୁ ମଗାଇଛନ୍ତି ଓଡ଼ିଶା ଏବଂ ମୁମ୍ବାଇରୁ ଓଡ଼ିଶା ମଗାଇଛନ୍ତି ଏବଂ ସେ କିଭଳି ଭାବେ ରୋଗୀଙ୍କ ସେବା କରିବା ପାଇଁ ନିଜେ ଆଗକୁ ଆସିକି ପଦକ୍ଷେପ ନେଉଛନ୍ତି ଶଙ୍କର ରାମଚନ୍ଦାନୀ ଆମ ସହିତ ଅଛନ୍ତି ଶ୍ରୀତ ରାମଚନ୍ଦାନୀ ଅନେକ ଯିଏ ରୋଗୀ ଅଛନ୍ତି ଯିଏ ତାଙ୍କର ସମ୍ପର୍କୀୟ ଅଛନ୍ତି ତାଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଯେ କିଭଳି ଭାବେ ଯେତେବେଳେ ବି ସେମାନଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ କିମ୍ବା ମେଡିକାଲରେ କୌଣସି ବି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ କମ୍ୟୁନିକେସନ୍ ଗ୍ୟାପ୍ରେ ସେ ସିଧାସଳଖ ଆପଣଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରନ୍ତି ଖାସ୍ କରି ଯେତେବେଳେ ସେ ଆପଣଙ୍କୁ ଫୋନ୍ ଲଗାନ୍ତି କ'ଣ ତାଙ୍କର ଥାଏ କ'ଣ ଆଶା କରନ୍ତି ସେମାନେ ଦେଖନ୍ତୁ ମୁଁ ଯେହେତୁ ଗୋଟେ ଗରିବ ମଧ୍ୟବିତ୍ତ ପରିବାରରୁ ଆସିଛି ମୋର ବାପା ବହୁତ ପରିଶ୍ରମ କରୁଥିଲେ ତାଙ୍କର ଇଚ୍ଛା ଥିଲା ଗୋଟେ ଚିକିତ୍ସକ ହୋଇ ରୋଗୀଙ୍କ ସେବା କରିବା ଆଉ ବାସ୍ତବରେ ମୁଁ ଯେହେତୁ କଷ୍ଟ ଦେଖିଛି ଘରେ କ'ଣ ଅସୁବିଧାରେ ପଇସାର ଅଭାବ ହେଲେ କ'ଣ ମାନେ ଯେମିତି କିଭଳି ଭାବରେ ହସ୍ପିଟାଲରେ ଯେତେ କାମ କଲେ ମୁଁ ଦେଖିଛି ମାନେ ପଇସାର ଅଭାବରେ ଲୋକମାନେ ମୃତ୍ୟୁମୁଖରେ ପଡ଼ିଛନ୍ତି ତ ଏଭଳି ସିଚୁଏସନ୍ ମୋ ମନରେ ଆନ୍ଦୋଳିତ କରିଥାଏ ତେଣୁ ମୋ ବାପାଙ୍କର ଯେଉଁ ତାଙ୍କର ଯେଉଁ ମାନେ ଲକ୍ଷ୍ୟ ଥିଲା ସେ ଲକ୍ଷ୍ୟକୁ ପୂରଣ କରିବାକୁ ଯାଇ ମୋ ମାଆଙ୍କ ଲକ୍ଷ୍ୟକୁ ପୂରଣ କରିବା ଯାଇ କିଛିଟା ସାହାଯ୍ୟ କରିବାକୁ ଚେଷ୍ଟା ପ୍ରୟାସ କରେ ଯଦ୍ୟପି ସେଟା ସମୁଦ୍ରକୁ ସଫେଇ ପାଣି ତେଣୁ ସମସ୍ତଙ୍କୁ ମୁଁ ପ୍ରୟାସ କରିବିନି ତାଙ୍କର ଯେଉଁ ଆଶା ଭରସା ଥାଏ ତାକୁ ମୁଁ କେବେ ବି ମାନେ କ୍ଷୁଣ୍ଣ କରିବାକୁ ଚାହେଁ ନାହିଁ ତାଙ୍କର ଭରସା ଯେମିତି ନ ଟୁଟେ ତାର ପ୍ରୟାସ ସବୁବେଳେ କରିଥାଏ ଆଉ ମୋତେ ମଧ୍ୟ ଗୋଟେ ସୁଯୋଗ ମିଳୁଛି ରୋଗୀମାନଙ୍କ ସେବା କରିବା ପାଇଁ କାରଣ ଯେଉଁ ବ୍ୟକ୍ତିଠୁ ସେମାନେ ଆଶା କରିଥାନ୍ତି ତାକୁ ହିଁ ଫୋନ୍ କରିଥାନ୍ତି ବା ତାକୁ ତା ପାଖରେ କିଛି ସେମାନେ ପାଇବା ପାଇଁ ଯାହା ଆପଣ କରିଛନ୍ତି ନିହାତି ଭାବେ ତାହା ସ୍ୱାଗତ ଯୋଗ୍ୟ କଥା ଏବଂ ପୁରା ଓଡ଼ିଶା ତରଫରୁ ଆମେ ମଧ୍ୟ ଅର୍ଗସ୍ ନ୍ୟୁଜ୍ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ଯେ ଆପଣ ଏଭଳି ଘଡ଼ିସିନ୍ଧ ମୁହୂର୍ତ୍ତରେ ଯେତେବେଳେ ରାଜ୍ୟ ଏକ ମହାମାରୀ ସହିତ ଲଢ଼େଇ କରୁଛି ସେ ସମୟରେ ଆପଣ ନିଜେ ଆଗକୁ ଆସିଛନ୍ତି ଲୋକମାନଙ୍କୁ ସାହାଯ୍ୟ ଏବଂ ରୋଗୀମାନଙ୍କୁ ମେଡିସିନ୍ କେମିତି ପହଞ୍ଚା ଯାଇପାରିବ ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଆଲୋଚନାରେ ସାମିଲ ହୋଇଥିଲେ ବର୍ତ୍ତମାନ ବୁଲେଟିନ୍ରେ ସମୟ ସରିଛି ବୁଲେଟିନ୍ କହିକି ରଖୁଛୁ ନମସ୍କାର